ସପ୍ତମଂ କାଳରାତ୍ରି ଇତି। ନମସ୍କାର ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ନବରାତ୍ରିର ସପ୍ତମ ଦିବସରେ ମା କାଳରାତ୍ରିଙ୍କୁ କେଉଁ ରଙ୍ଗର ବସ୍ତ୍ର, ପୁଷ୍ପ, ମିଷ୍ଟାନ୍ନ ଏବଂ ନୈବେଦ୍ୟ ପ୍ରଦାନ କରାଯାଇଥାଏ, ତାହା ଜାଣିବା ସହିତ ମା କାଳରାତ୍ରିଙ୍କୁ କେଉଁ ମନ୍ତ୍ର ଦ୍ୱାରା ଆବାହନ ଏବଂ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣମାନଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇ ମନସ୍କାମନା ପୂରଣ ହୋଇଥାଏ, ସେ ବିଷୟରେ ଜାଣିବା ଚାଲନ୍ତୁ। କରାଳ ବଦନାଂ ଘୋରାଂ ମୁକ୍ତକେଶୀଂ ଚତୁର୍ଭୁଜାಂ କାଳରାତ୍ରିଂ କରାଳିଞ୍ଚ ବିଦ୍ୟୁତ୍ମାଳା ବିଭୂଷିତାಂ। ସେହି ଆଦିଶକ୍ତି ମହାମାୟୀ, ସର୍ବଶକ୍ତିମୟୀ, ଜଗଜ୍ଜନନୀ, ରୁଦ୍ରମୟୀ, ବାତ୍ସଲ୍ୟକାରିଣୀ ମା ମହାକାଳୀ, କାଳୀ କାଳୀ ମହାକାଳୀ, ଦକ୍ଷିଣ କାଳୀ, କାଳରାତ୍ରି ସ୍ୱରୂପା ମା କାଳୀଙ୍କର ପଦାରବିନ୍ଦରେ ହୃଦୟର ଅନନ୍ତ କୋଟିବାର ପ୍ରଣିପାତ। ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ବା ନବଦିନାତ୍ମକ ପୂଜାର ସପ୍ତମ ଦିବସ, ମା ଦେବୀ ଦୁର୍ଗାଙ୍କର ନବରାତ୍ରି ପୂଜା ବିଧିର ସପ୍ତମ ଦିବସରେ ମା କାଳରାତ୍ରିଙ୍କର ଉପାସନା କରାଯାଇଥାଏ ଏବଂ ବିଧି ବିଧାନର ସହିତ କଳସରେ ମା କାଳରାତ୍ରିଙ୍କ ସ୍ୱରୂପକୁ ଚିନ୍ତନ କରାଯାଇ ପୂଜା କରାଯାଇଥାଏ। ମହାନିର୍ବାଣ ତନ୍ତ୍ରରେ ସେହି ମା କାଳରାତ୍ରିଙ୍କୁ ଆଦ୍ୟାଶକ୍ତି ରୂପରେ ବର୍ଣ୍ଣନା କରାଯାଇଛି ଏବଂ ତାଙ୍କରି ସ୍ୱରୂପ ଭାବରେ ସ୍ୱୟଂ ନିର୍ଗୁଣ ସ୍ୱରୂପା ମା ମହାକାଳୀଙ୍କର କାଳରାତ୍ରି ସ୍ୱରୂପକୁ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସପ୍ତମ ସ୍ୱରୂପ ବା ସପ୍ତମ ଶକ୍ତି ଭାବରେ ଗ୍ରହଣ କରାଯାଇଛି। ସମଗ୍ର ଜୀବଜଗତକୁ ଗ୍ରାସ କରିଥିବା ମହାକାଳ ବି ପରିଶେଷରେ ମା ମହାକାଳୀଙ୍କ ଦ୍ୱାରା ନିଃଶେଷ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ମା ମହାକାଳୀ, ଯିଏ କାଳରାତ୍ରି ସ୍ୱରୂପା, ତାଙ୍କୁ ସୃଷ୍ଟିର ଆଦ୍ୟାଶକ୍ତି ବା ଆଦି କାରଣ ରୂପରେ ବର୍ଣ୍ଣନା କରାଯାଇଛି। ମା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ନିରାକାର ଏବଂ ନିର୍ଗୁଣ ସ୍ୱରୂପା। ମାତ୍ର ଭକ୍ତମାନଙ୍କ ମନରେ ଧାରଣା ଜନ୍ମାଇବା ପାଇଁ ଏବଂ ଏ ସମଗ୍ର ସୃଷ୍ଟିରୁ ଅସତ୍ୟ, ଅଧର୍ମ, ଅନ୍ୟାୟର ଦୂରୀକରଣ ପାଇଁ ମା ହୋଇଛନ୍ତି ସଗୁଣ ସ୍ୱରୂପା। ଭାରତୀୟ ତନ୍ତ୍ର ସାହିତ୍ୟରେ ଯେଉଁ ଆଦି ତମିସ୍ରାକୁ ଆଦ୍ୟାଶକ୍ତି ସର୍ବଶକ୍ତିମୟୀ ମହାକାଳୀଙ୍କ ସ୍ୱରୂପରେ ଗ୍ରହଣ କରାଯାଇଛି, ମହାପ୍ରଳୟ କାଳରେ ମଧ୍ୟ ମହାକାଳ ଏହି କାଳରାତ୍ରି ସ୍ୱରୂପା ମା ମହାକାଳୀଙ୍କ ସହିତ ତାଣ୍ଡବ ନୃତ୍ୟ କରି ପରିଶେଷରେ ଲୀନ ହୋଇଥାନ୍ତି ଏବଂ କାଳର ଉତ୍ପତ୍ତି ନ ହେବା ସମୟରୁ ମା ମହାକାଳୀ ବିଦ୍ୟମାନ ଅଛନ୍ତି। ମା କାଳରାତ୍ରି ହେଉଛନ୍ତି ମା ମହାକାଳୀଙ୍କର ସ୍ୱରୂପା। ତାଙ୍କର ଅନ୍ୟ ନାମ ମଧ୍ୟ ତାମସୀ, ମହାରାତ୍ରି, ଖଡ଼ଗିନୀ, ଚାପିନୀ, ନୃମୁଣ୍ଡମାଳିନୀ, କୌଶିକୀ, ଏସବୁ ବିଭିନ୍ନ ନାମରେ ମା ମହାକାଳୀଙ୍କୁ ଅଭିହିତ କରାଯାଇଛି। ନବରାତ୍ରିର ସପ୍ତମ ଦିବସରେ ଏହି ଭୁବନେଶୀ କାଳରାତ୍ରି ସ୍ୱରୂପା, ଯିଏ ବ୍ରହ୍ମାଙ୍କର ମାୟାତ୍ମିକା ରାତ୍ରିର ଅଧିଷ୍ଠାତ୍ରୀ ଦେବୀ ରୂପରେ ପ୍ରଖ୍ୟାତ ଏବଂ ପ୍ରଳୟ ସମୟରେ ଯେଉଁ ରାତ୍ରି ରୂପିଣୀ ମାୟାଶକ୍ତି ଭୁବନେଶ୍ୱରୀଙ୍କର କୋଳରେ ସ୍ୱୟଂ ପରମେଶ୍ୱର ବିଷ୍ଣୁ ଶୟନ କରିଥାନ୍ତି ବୋଲି ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ସେହି ମା ଯୋଗନିଦ୍ରା ଯୋଗମାୟା ହିଁ ମହାକାଳିକା ବା କାଳରାତ୍ରି। ଚୈତ୍ର ମାସର ଶୁକ୍ଳପକ୍ଷ ସପ୍ତମୀ ଦିନ ମା କାଳରାତ୍ରିଙ୍କର ପୂଜା, ଉପାସନା ଏବଂ ଆରାଧନା କରାଯାଇଥାଏ। ମା କାଳରାତ୍ରି ଗଧ ବାହନରେ ବିରାଜମାନ କରିଥାନ୍ତି ଏବଂ ସ୍ୱୟଂ ତମୋମୟୀ ରୂପ ଯେହେତୁ କାଳରାତ୍ରି ସ୍ୱରୂପା, ଶୁମ୍ଭ ନିଶୁମ୍ଭଙ୍କୁ ବଧ କରିବାରେ ମା ଦୁର୍ଗାଙ୍କୁ ସେ ସହାୟତା କରିଥିଲେ। ମା କାଳରାତ୍ରି ହେଉଛନ୍ତି ଚତୁର୍ଭୁଜା। ଦକ୍ଷିଣ ହସ୍ତରେ ଅଭୟ ଏବଂ ବରମୁଦ୍ରା, ବାମ ହସ୍ତରେ ଖଡ଼ଗ ଏବଂ ଲୁହା ପାତ୍ର ବା ପାନ ପାତ୍ରକୁ ଧାରଣ କରିଛନ୍ତି। ମାଙ୍କର ଉପାସନା ବଳରେ ମା ସର୍ବସିଦ୍ଧି ପ୍ରଦାନ କରିଥାନ୍ତି ଭକ୍ତମାନଙ୍କୁ। ମା କାଳରାତ୍ରି ବା ମହାକାଳୀଙ୍କର ଫଟୋକୁ କଳସ ପାଖରେ ରଖି ମାଙ୍କୁ ଷୋଡ଼ଶ ଉପଚାର ପୂଜା ଦ୍ରବ୍ୟ ଅର୍ପଣ କରି ମା କାଳରାତ୍ରିଙ୍କର ଉପାସନା କରାଯାଏ ଏବଂ ଭକ୍ତି ଭାବର ସହିତ ମାଙ୍କୁ ପ୍ରାର୍ଥନା କରାଯାଏ। ହେ ମା କାଳରାତ୍ରି ସ୍ୱରୂପା, ସମଗ୍ର ବିଶ୍ୱର ତୁମେ କଲ୍ୟାଣ କର। ଯେଉଁମାନେ ଗୃହରେ ପୂଜା କରିଥାନ୍ତି, ଅନେକ ଲୋକ ମହାସପ୍ତମୀ ତିଥିରୁ କଳସ ବସାଇ ମା ଦେବୀ ଦୁର୍ଗାଙ୍କର ଆବାହନ କରି ପୂଜା କରିଥାନ୍ତି। ନବରାତ୍ରିର ପ୍ରଥମ ଦିବସରେ କଳସକୁ ସ୍ଥାପନ କଲାବେଳେ ଯେଉଁସବୁ ବିଧି ନିୟମ ଅନୁସୃତ ହୋଇଥାଏ, ସେହିପରି ଭାବରେ କଳସକୁ ସ୍ଥାପନା କରାଯାଏ। ମହାଷଷ୍ଠୀ ଏବଂ ମହାସପ୍ତମୀ ତିଥିରେ ମା ଦେବୀ ଦୁର୍ଗାଙ୍କର ଯେଉଁସବୁ ବିଧି ବିଧାନ ନିୟମ ରହିଛି ପୂଜାର, ତାହାକୁ ଅନୁସରଣ କରି ନିଜର ସାଧ୍ୟମତେ ସମସ୍ତେ ଗୃହରେ ମା ଦେବୀ ଦୁର୍ଗାଙ୍କର ଆବାହନ କରି ପୂଜା କରିଥାନ୍ତି। ବିଶ୍ୱାସ ରହିଛି, ଏହି ତିଥିରେ ବିଶ୍ୱର ସମସ୍ତ ଶକ୍ତି ମାଙ୍କ ପାଖରେ ଠୁଳ ହୋଇଥାଏ। ବିଧି ଅନୁସାରେ ମାଙ୍କୁ ଏହି କାଳରାତ୍ରି ବେଶରେ ପୂଜା କଲେ ସିଦ୍ଧି ପ୍ରାପ୍ତ ହୋଇଥାଏ। ମା କାଳରାତ୍ରିଙ୍କ ତିନୋଟି ଆଖି ରହିଥାଏ ଏବଂ ଏହି ବେଶରେ ମାଙ୍କର ରୂପ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ପୌରାଣିକ ତଥ୍ୟ ଅନୁସାରେ ଚଣ୍ଡ, ମୁଣ୍ଡ ଏବଂ ରକ୍ତବୀଜ ନାମଧାରୀ ତିନି ରାକ୍ଷସ ମର୍ତ୍ତ୍ୟରେ ଲୋକଙ୍କ ଉପରେ ବହୁ ଅତ୍ୟାଚାର କରୁଥିଲେ। ମର୍ତ୍ତ୍ୟବାସୀଙ୍କୁ ଏହି ଅତ୍ୟାଚାରରୁ ମୁକ୍ତି ଦେବା ପାଇଁ ମା ଦୁର୍ଗା ଚଣ୍ଡ ଏବଂ ମୁଣ୍ଡଙ୍କୁ ଅନାୟାସରେ ସଂହାର କରିଥିଲେ। ତେବେ ରକ୍ତବୀଜକୁ ମା ସଂହାର କରିବା ମାତ୍ରେ ଏହାର ରକ୍ତ ଭୂମିରେ ପଡ଼ି ସେଥିରୁ ସହସ୍ର ରକ୍ତବୀଜ ରାକ୍ଷସ ଉତ୍ପନ୍ନ ହୋଇଥିଲେ। ଏଣୁ ରକ୍ତବୀଜର ଏହି ଅଲୌକିକ ଶକ୍ତିକୁ ନିପାତ କରିବା ପାଇଁ ମା ଦୁର୍ଗା କାଳରାତ୍ରି ରୂପ ଧାରଣ କରିଥିଲେ। କାଳରାତ୍ରି ହେଉଛି କାଳର ଦେବୀ, ଯିଏ ଭୂମିରେ ପଡୁଥିବା ରକ୍ତବୀଜର ରକ୍ତକୁ ପାନ କରି ସେଥିରୁ ସୃଷ୍ଟି ହେଉଥିବା ସହସ୍ର ରକ୍ତବୀଜଙ୍କ ସମୂହ ସଂହାର କରିବାରେ ସଫଳ ହୋଇଥିଲେ। ମା କାଳୀ କାଳର ଦେବୀ ଥିଲେ ଏବଂ ଶନିଦେବଙ୍କୁ ମଧ୍ୟ କାଳପୁରୁଷ ବୋଲି କୁହାଯାଏ। ଯଦି କୁଣ୍ଡଳୀରେ ଶନି ଗ୍ରହର ଦଶାଜନିତ କୌଣସି ଦୋଷ ଥାଏ, ତେବେ ମା କାଳରାତ୍ରିଙ୍କୁ ବିଧିବଦ୍ଧ ଭାବେ ପୂଜା କଲେ ଏହା ଦୂର ହୋଇଥାଏ। ଯେଉଁ ଲୋକଙ୍କ କୁଣ୍ଡଳୀରେ ମୃତ୍ୟୁର ଭୟ ରହିଥାଏ, ସେ ନିଜର କିମ୍ବା ନିଜ ସମ୍ପର୍କୀୟଙ୍କ ଲମ୍ବା ଜୀବନ କାମନା କରି ମାଙ୍କର ପୂଜା କରିଥାନ୍ତି। ମା କାଳରାତ୍ରିଙ୍କ ପୂଜା ପାଇଁ ଲାଲ ସିନ୍ଦୁର ଏବଂ 11 ଗୋଟି କଉଡ଼ି ନେଇ ପ୍ରଥମ ପ୍ରହରରେ ପୂଜା କରନ୍ତୁ। ମାଙ୍କୁ ପଞ୍ଚ ଉପଚାରରେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଅର୍ପଣ କରି ଗୁଡ଼ ଭୋଗ ଲଗାନ୍ତୁ। ଏପରି କରିବା ଦ୍ୱାରା ମୃତ୍ୟୁର ଭୟ ଦୂର ହୋଇଥାଏ। ଦେବୀ କାଳରାତ୍ରିଙ୍କୁ ଶୁଦ୍ଧ ପୂତ ଭାବରେ ପ୍ରସ୍ତୁତ ହୋଇଥିବା ଅନ୍ନ, କ୍ଷୀରି, ପିଠା, ମିଠା, ଫଳ ଏସବୁକୁ ପ୍ରଦାନ କରାଯାଇଥାଏ। ନବରାତ୍ରିର ସପ୍ତମ ଦିବସରେ ମା କାଳରାତ୍ରିଙ୍କ ଉପାସନାର ବିଧାନ ରହିଛି। ଏହି ଦିନ ସାଧକର ମନ ସହସ୍ରାର ଚକ୍ରରେ ସ୍ଥିତ ରହିଥାଏ। ସେହିଦିନ ସାଧକ ପାଇଁ ବ୍ରହ୍ମାଣ୍ଡର ସମସ୍ତ ସିଦ୍ଧିମାନଙ୍କ ଦ୍ୱାର ଉନ୍ମୁକ୍ତ ହେବାକୁ ଲାଗିଥାଏ। ଏହି ଚକ୍ରରେ ସ୍ଥିତ ସାଧକର ମନ ପୂର୍ଣ୍ଣତଃ ମା କାଳରାତ୍ରିଙ୍କ ସ୍ୱରୂପରେ ଅବସ୍ଥିତ ରହେ। ମା କାଳରାତ୍ରି ଦୁଷ୍ଟମାନଙ୍କର ବିନାଶ ଏବଂ ଗ୍ରହ ପୀଡ଼ା ଆଦି ଦୂର କରିଥାନ୍ତି, ଯାହାଦ୍ୱାରା ସାଧକ ଭୟମୁକ୍ତ ହୋଇଯାଏ। ପରିଶେଷରେ ନବରାତ୍ରିର ସପ୍ତମ ଦିବସରେ ନବଶକ୍ତିର ସପ୍ତମ ସ୍ୱରୂପା ମା କାଳରାତ୍ରିଙ୍କୁ କ୍ଷମା ପ୍ରାର୍ଥନା କରାଯାଇ ସମସ୍ତଙ୍କର ମଙ୍ଗଳ କାମନା କରାଯାଇଥାଏ। ଯା ଦେବୀ ସର୍ବଭୂତେଷୁ ମା କାଳରାତ୍ରି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।